ନମସ୍କାର। ଆଜି ହେଉଛି 6 ଜୁନ୍ 2021। ଆଜିର ସମାଜ ନ୍ୟୁଜ୍ ପେପର୍ ଆଜି ଦେଖିବା କ'ଣ ଅଛି ଆଜିର ନ୍ୟୁଜ୍ ପେପର୍ରେ। ସର୍ବପ୍ରଥମେ କହି ରଖୁଛି ଯେ ଖବରକାଗଜ ବା ନ୍ୟୁଜ୍ ପେପର୍ ସମ୍ପୂର୍ଣ୍ଣ ନ ପଢ଼ି କେବଳ ଶିକ୍ଷା ସମ୍ବନ୍ଧୀୟ ଜ୍ଞାନର ଆଲୋଚନା କରିବା ଆମର ମୂଳ ଲକ୍ଷ୍ୟ। ଏହି ଚ୍ୟାନେଲରେ କେବଳ ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ପାଇଁ ଉପଯୁକ୍ତ ଖବର ଆଲୋଚନା କରାଯାଏ। ଆଜିର ଆଲୋଚନାର ବିଷୟ ଗୁଡ଼ିକ ହେଲା ବି ଡି ଶର୍ମା କମିଟି ଓ ରଥଯାତ୍ରା, ଅର୍ଥ ଦେଇ ଜାତିସଂଘରେ ପ୍ରଭାବ ବିସ୍ତାର କରୁଛି ଚୀନ, ଲୁହାପଥର ଚୋରି, ନିୟମଗିରି ଓ ଡଙ୍ଗରିଆ ଆଦିବାସୀ, ଶିଆଳି ବେଳାଭୂମି ଓ ଝାଉଁବଣ। ଆଜିର ପ୍ରଥମ ଖବର, ପରମ୍ପରା ନାଁରେ ପ୍ରତିବର୍ଷ ବଳି ପଡ଼ୁଛି ଶହ ଶହ ଗଛ, ଚପା ଯାଇଛି ସ୍ଥାୟୀ ରଥ ନିର୍ମାଣ ସୁପାରିଶ। ଆଜ୍ଞା, ଏଥିରେ ଆପଣ ଦେଖିପାରୁଥିବେ ଯେ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ପ୍ରତିବର୍ଷ ଶହ ଶହ ଗଛ କଟାଯାଉଅଛି। ସେହି ବିଷୟରେ ଏଥିରେ ଆଲୋଚନା ହୋଇଅଛି। ଏଥିରେ କୁହାଯାଇଅଛି ଯେ ଏକ କମିଟି ଗଠନ କରାଯାଇଥିଲା, ଯାହାର ନାମ ହେଉଛି ବି ଡି ଶର୍ମା କମିଟି। ବି ଡି ଶର୍ମା ହେଉଛନ୍ତି ପୂର୍ବତନ ରାଜ୍ୟପାଳ ଓ ତାଙ୍କ କମିଟିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସହ ଆଲୋଚନା କରି ଏକ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ପ୍ରାୟ 21 ବର୍ଷ ହୋଇଗଲାଣି ଏହି ପ୍ରସ୍ତାବକୁ, ତଥାପି ଏହି ପ୍ରସ୍ତାବର ରିପୋର୍ଟଟିକୁ ଚପାଇ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିର ଭାବିବାର ବିଷୟ ଯେ ପ୍ରତିବର୍ଷ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶହ ଶହ ବୃକ୍ଷ କଟାଯାଉଅଛି। ଏଥିପାଇଁ ପ୍ରତ୍ୟେକ ବର୍ଷ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ବିଭିନ୍ନ ରକମର କାଠ ଯଥା ଅସନ, ଧଉରା ଏବଂ ଫାଶୀ କାଠ ଯୋଗାଯାଏ। ଏହାଛଡ଼ା ଖୋର୍ଦ୍ଧା ବନଖଣ୍ଡରୁ ମଧ୍ୟ ଆସିଥାଏ କାଠ। ଏହି କମିଟିର ପରାମର୍ଶ ଏହା ଥିଲା କି ଏକ ପ୍ରତିବର୍ଷ ନୂଆ ନୂଆ ରଥ ନିର୍ମାଣ ନକରି ଏକ ସ୍ଥାୟୀ ରଥ ନିର୍ମାଣ କରାଯାଉ ଓ ଯାହାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ତେଣୁ ଏହି ପରାମର୍ଶଟି କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ, ଏହା ଏକ ଗମ୍ଭୀର ବିଷୟ। ତେଣୁ ଏହି ବିଷୟରେ ଏହି ନ୍ୟୁଜ୍ରେ ଲେଖାଯାଇଅଛି। ଆସନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍। ପରବର୍ତ୍ତୀ ନ୍ୟୁଜ୍ ହେଉଛି ଅର୍ଥ ଦେଇ ଜାତିସଂଘରେ ପ୍ରଭାବ ବିସ୍ତାର କରୁଛି ଚୀନ। ଜାତିସଂଘ ବିଷୟରେ କିଛି କହିବାକୁ ଚାହୁଁଛି। ଏହାର ହେଡ଼କ୍ୱାର୍ଟର ନ୍ୟୁୟର୍କ ସିଟି, ଯାହାକି ୟୁନାଇଟେଡ଼ ଷ୍ଟେଟ୍ ଆମେରିକାର ଅବସ୍ଥିତ। ସଦସ୍ୟ ସଂଖ୍ୟା 193। ଏଥିରେ ଅବଜର୍ଭର ଦୁଇଟି ଦେଶ ଅଛନ୍ତି। 193ଟି ଦେଶରୁ ଇଣ୍ଡିଆ ମଧ୍ୟ ଅନ୍ୟତମ। ୱାର୍ଲଡ଼ ୱାର୍ ଟୁ ପରେ ଏହା ତିଆରି କରାଯାଇଥିଲା। ଆଉ ୟୁନାଇଟେଡ଼ ନେସନର ଯେଉଁ ବାର୍ଷିକ ବଜେଟ୍ ତିଆରି ହୁଏ, ସେଥିରେ ଟପ୍ 25 କଣ୍ଟ୍ରିବ୍ୟୁଟରରେ ଇଣ୍ଡିଆର ନାମ ମଧ୍ୟ ଅଛି। ଇଣ୍ଡିଆର ଫଣ୍ଡିଂ ହେଉଛି ଟୋଟାଲ ବଜେଟ୍ର 0.834%, ଯେଉଁଥିରେ କି ୟୁଏସ୍ଏ ମଧ୍ୟ 22% ଓ ଚୀନ 12% ଦିଏ। ଗେଟୱେ ହାଉସ୍ ନାମକ ଏକ ସଂସ୍ଥାର ରିପୋର୍ଟ ଅନୁସାରେ ଚାଇନା ଚେଷ୍ଟା କରୁଅଛି କିଭଳି ୟୁଏସ୍ଏକୁ କ୍ରସ୍ କରି ଏହାର ପ୍ରଭାବ ବିସ୍ତାର କରାଇବ। କାରଣ ଏହି ସଂସ୍ଥାକୁ ଯେଉଁ ଦେଶ ଅଧିକ ସର୍ବାଧିକ ରାଶି ଦେଇଥାନ୍ତି, ତାଙ୍କର ନିଶ୍ଚିନ୍ତ ପ୍ରଭାବ ଏଠାରେ ଅଧିକ ରହିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଲୁହାପଥର ଚୋରି ରୋକିବାରେ ପ୍ରଶାସନ ବିଫଳ। ଯୋଡ଼ା ବଡ଼ବିଲ କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହି ନ୍ୟୁଜ୍ଟିର ଜାଣିବାର ବିଷୟ ହେଉଛି ଯେ ଯୋଡ଼ା ବଡ଼ବିଲ ହେଉଛି କେଉଁଝର ଜିଲ୍ଲାରେ ଅବସ୍ଥିତ ଓ ଏଠାରେ ଲୁହାପଥର ଓ ମାଙ୍ଗାନିଜ୍ ଚୋରି ହୁଏ, ଅର୍ଥାତ୍ ଏଠାରେ ଲୁହାପଥର ଓ ମାଙ୍ଗାନିଜ୍ର ଖଣି ଅଛି। ପରବର୍ତ୍ତୀ ନ୍ୟୁଜ୍, ନିୟମ ରାଜାଙ୍କ ନିୟମରେ ବନ୍ଧା ଡଙ୍ଗରିଆ। ଦେଖନ୍ତୁ, ମ୍ୟାପ୍ରେ ଯେଉଁ ଜାଗାଟି ଦେଖାଯାଇଛି, ଏହା ହେଉଛି କଲରାପତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଏହା ହେଉଛି କୋଟଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହି ଦୁଇଟି ସାଞ୍ଚୁରୀ ମଝିରେ ନିୟମଗିରି ପର୍ବତ ଶୃଙ୍ଖଳା ଅବସ୍ଥିତ। ଏଇଠାରେ ବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ପ୍ରଥା ଓ ପରମ୍ପରାକୁ ନେଇ ବଞ୍ଚିଥିବା ଏହି ସମ୍ପ୍ରଦାୟ ସଂସ୍କୃତି ଓ ଏକତାକୁ ବଞ୍ଚାଇ ରଖିଛି। ଏଥିପାଇଁ ଦେଶର ବଡ଼ ବଡ଼ କମ୍ପାନୀ ଏହି ଜନଜାତି ନିକଟରେ ମୁଣ୍ଡ ନୁଆଇଛନ୍ତି। ଜଳ, ଜଙ୍ଗଲ ଓ ପବନକୁ ନିଜର ଧାର୍ମିକ ଦେବତା କରି ନେଇଥିବା ଏହି ବିରଳ ଜନଜାତି ନିୟମ ରାଜାଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ଭାବନ୍ତି। ଦଶନ୍ଧି ଦଶନ୍ଧି ଧରି ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ପାଦଦେଶରେ ଏକାଧିକ ଜନବସତି ଗଢ଼ି ଉଠିଛି। ଜିଲ୍ଲାର କଲ୍ୟାଣ ସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ରହିଛି ମୋଟ ଛଅଟି ପଞ୍ଚାୟତ। ଏହି ଡଙ୍ଗରିଆ କନ୍ଧମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛନ୍ତି, କାରଣ ଏମାନେ କାହାରି ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ଏମାନଙ୍କ ପ୍ରଥା ଓ ପରମ୍ପରାକୁ ନେଇ ଚଳନ୍ତି। ଆପଣମାନେ କେତେବେଳେ ହୁଏତ ପଞ୍ଚମ କ୍ଲାସ୍ କିମ୍ବା ଚତୁର୍ଥ କ୍ଲାସ୍ରେ ପଢ଼ିଥିବେ ଧରଣୀ ପେନୁକୁ କିଭଳି କନ୍ଧ ପୂଜା କରୁଥିଲେ। ତେଣୁ ଏହି ଡଙ୍ଗରିଆ କନ୍ଧ ହିଁ ଧରଣୀ ପେନୁକୁ ପୂଜା କରନ୍ତି। ଏହି ନ୍ୟୁଜ୍ଟି ବହୁତ ଇମ୍ପୋର୍ଟାଣ୍ଟ ନଥିଲେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଡଙ୍ଗରିଆ କନ୍ଧମାନଙ୍କ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ ଭିଡ଼ିଓଟିକୁ ପଜ୍ କରି। ଏମାନେ କିଭଳି ବଞ୍ଚନ୍ତି, କିଭଳି ବସବାସ କରନ୍ତି, ତାଙ୍କର କଥା ଆପଣମାନେ ଜାଣିପାରିବେ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା କଥା ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଆପଣମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ଦେବ ଏଇ ନ୍ୟୁଜ୍ଟି ପଢ଼ିଲେ। ପରବର୍ତ୍ତୀ ଖବର, ଶିଆଳି ବେଳାଭୂମି। ଶିଆଳି ବେଳାଭୂମି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏରସମା ବ୍ଲକ ଗଡ଼ହରିଶପୁର ଆକାଶଡ଼ିଆ ମୁହାଣଠାରୁ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମି, ଯେଉଁଠାରେ ସମୁଦ୍ର କୂଳେ କୂଳେ ଯେଉଁ ବ୍ୟାପକ ଝାଉଁ ଜଙ୍ଗଲ ସୃଷ୍ଟି ହୋଇଥିଲା, ତାହା ଏବେ ଦିନକୁ ଦିନ ଝାଉଁଳି ଶୁଖିଯିବାକୁ ଦେଖିବାକୁ ମିଳୁଛି। ଏହି ବେଳାଭୂମି ପାର୍ଶ୍ୱରେ ଜଙ୍ଗଲ ବିଭାଗ ତରଫରୁ ଝାଉଁ, ରୁଅ, ହେନ୍ତାଳ, ବର୍ଣ୍ଣି, ଗୁଆଁର ଗଛ ଲଗାଯାଇ ସମୁଦ୍ରର କୂଳ କ୍ଷୟକୁ ପ୍ରତିହତ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହି ଖବରଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଏଥିରେ ଯେଉଁ ଲେଖା ଯାଇଅଛି, ଯେଉଁ ଗଛ ଗୁଡ଼ିକର ନାମ ଯେପରି ଝାଉଁ, ରୁଅ, ହେନ୍ତାଳ, ବର୍ଣ୍ଣି, ଗୁଆଁର, ଆମ ଓଡ଼ିଆ ପିଲା ହୋଇ ଆମେ ସବୁ ଓଡ଼ିଆ ନାଁ ସବୁ ଭୁଲିଗଲେଣି। ତେଣୁ ଏହା ମଧ୍ୟ ଜାଣିବା ଆବଶ୍ୟକ। ଆଉ ୟା ପରେ ମଧ୍ୟ କହିବାକୁ ଚାହୁଁଛି ଯେ ଶିଆଳି ବେଳାଭୂମି କେଉଁଠାରେ ଅବସ୍ଥିତ ଓ ଝାଉଁ ଜଙ୍ଗଲ କେବଳ ପ୍ରାକୃତିକ ବିପର୍ଯ୍ୟୟରୁ ସମୁଦ୍ର କୂଳର କୂଳବର୍ତ୍ତୀ ଅଞ୍ଚଳକୁ ରକ୍ଷା କରେ ନାହିଁ କେବଳ, ଏହା ମଧ୍ୟ ସମୁଦ୍ରର କୂଳ କ୍ଷୟକୁ ମଧ୍ୟ ବଞ୍ଚାଇଥାଏ। ସର୍ବଶେଷରେ, ଓଡ଼ିଶାର ସୁପୁତ୍ର ଆଜି ଆଉ ନାହାନ୍ତି। ଏ ହେଉଛନ୍ତି ଡକ୍ଟର ଅଟଳ ବିହାରୀ ପଣ୍ଡା, ବିଶିଷ୍ଟ ଅଭିନେତା, ନାଟ୍ୟକାର, ଗୀତିକାର, ଔପନ୍ୟାସିକ ତଥା ଆନ୍ତର୍ଜାତିକ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ବହୁମତୀ ପ୍ରତିଭା। ସେ ଶଲାବୁଢ଼ା, ଆଦିମ ବିଚାର ଓ ଶଲାବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ ଅଭିନୟ କରି ନିଜ ପାଇଁ ସୁନାମ ଅର୍ଜନ କରିଥିଲେ। ତାଙ୍କୁ ଆମ ସମାଜ ଚ୍ୟାନେଲ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏହା କହି ଆଜିର ଏହି ଭିଡ଼ିଓଟି ଶେଷ କରୁଛି। ନମସ୍କାର। ସମସ୍ତେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।